କି ଅତି ଲାଜର ମାତ୍ରାଟା ବଢ଼ିଗଲେ ଆଉ ଟିକେ ଲାଜ ମତେ ଜମା ଲାଜ ଆସନ ଟିକେ ଶିଖିବି ଆଉ ଥରେ କ'ଣ କିଏ ଜିତିବ ମୁଁ ଜାଣିନି କିନ୍ତୁ ଏ କଣ୍ଟେଷ୍ଟେଣ୍ଟ ଆମର ମାନେ ଲୋକ ଆପଣଙ୍କୁ ଯୁଗ ଯୁଗ ଧରି ମନେ ରଖିବେ ଠିକ କଥା ଲୋରିଆ ଇଏ ଜଣେ ଆସିଥିଲେ ସମସ୍ତଙ୍କର ମାନେ ଅତି ପ୍ରିୟ ଆଜ୍ଞା ସିରିୟସ ମାନେ ମନକୁ ଜିତି ନେଇଛନ୍ତି କହିବା ପାଇଁ ଗଲେ ଆଜ୍ଞା ଆଜ୍ଞା ଆଉ ଏଇଠୁ ଆଜ୍ଞା ଆଜ୍ଞା ଆପଣଙ୍କୁ ମୋର ଯଥା ସମ୍ମାନ ଆପଣ ସବୁବେଳେ ଏମିତି ହସି ଖୁସି ରୁହନ୍ତୁ ଆପଣ ସବୁବେଳେ ଖୁସି ରୁହନ୍ତୁ ହସିଲେ ଏଜ୍ କମିଯାଏ ଜାଣିନାହାନ୍ତି ମ୍ୟାଡ଼ାମ ଏମିତି ଯେତେ ହସିବେ ମୋର ଏଜ୍ 10 ବର୍ଷ ତଳକୁ କମିଯାଉଛି ଜିନା ଠିକ ଅଛି ଆମେ ଆପଣଙ୍କୁ ଫଲୋଅପ୍ କରିବୁ ଆଉ ହେଲା ଟ୍ୟୁସନ୍ ଦେବେ ଆଉ।